ଗଞ୍ଜା ବଜାରରେ ପୋଲିସକୁ ଚକମା, ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ଚାଲିଲେ ଲୁଟେରା। ସାତ ଦିନରେ ରାଜଧାନୀରୁ 50ରୁ ଅଧିକ ଚୋରି, କେଉଁଠି ଘର ଭାଙ୍ଗି ଲୁଟିଲେ ତ ଆଉ କେଉଁଠି ଭିଡ଼ ଦେଖି ଲୁଟି ନେଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ବି ଛାଡ଼ିଲେନି ଲୁଟେରା, ପୁରା ରାଜଧାନୀରେ ଲୁଟ, ଛିନ୍ତାଇ କରି ଆତଙ୍କ ସୃଷ୍ଟି କଲେ ଲୁଟେରା। ପୂଜା ପୂର୍ବରୁ ରାଜଧାନୀବାସୀଙ୍କୁ ସତର୍କ କରାଇ କଡ଼ା ସୁରକ୍ଷାର ବ୍ୟବସ୍ଥା କରିଥିବା କମିଶନରେଟ୍ ପୋଲିସ ଚୋରି ଛିନ୍ତାଇ ରୋକିବାରେ ଫେଲ୍। ହେଲେ ଦୁର୍ଗା ପୂଜାରେ କଡ଼ା ସୁରକ୍ଷା ଭିତରେ ବି ମନ ଇଚ୍ଛା ଲୁଟପାଟ କଲେ ଲୁଟେରା। ପୂଜା ମହଲର ସୁଯୋଗ ନେଇ ମନ ଇଚ୍ଛା ଅପରାଧୀ ଅପରାଧ ଘଟାଇଥିବା ବେଳେ ଟିକିଏ ବି ଟେର୍ ପାଇନଥିଲା ପୋଲିସ। ବିଭିନ୍ନ ସ୍ଥାନରେ ମୋବାଇଲ, ପର୍ସ, ସୁନା ଚେନ୍, ଏମିତିକି ଘରେ ବି ଲୁଟପାଟ ହେଲା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ 10ରୁ ଅଧିକ ଅଭିଯୋଗ, ଚନ୍ଦ୍ରଶେଖରପୁର ଥାନାରେ, ଖଣ୍ଡଗିରିରେ 15, କ୍ୟାପିଟାଲ ଖାରବଳ ନଗରରେ 10ରୁ ଅଧିକ। ଏହା ସହ ବରମୁଣ୍ଡା ଓ ଶହୀଦନଗର ଅଞ୍ଚଳରେ ଘରେ ପଶି ଟଙ୍କା ସୁନା ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଘରେ ଶୋଇଥିବା ବେଳେ ଲୁଟେରା ପାତ୍ରପଡ଼ା ଅଞ୍ଚଳରେ ଘରେ ପଶି କେତେକ ଯୁବକଙ୍କ ମୋବାଇଲ ନେଇଯାଇଥିବା ବେଳେ ଯୁବକମାନେ ଥାନାରେ ଅଭିଯୋଗ କରିଛନ୍ତି। ଆମେ ତ କାହାକୁ ସନ୍ଦେହ କରିପାରୁନି, ଆମ ରୁମ୍ମେଟ୍ ତ କାହାକୁ ସନ୍ଦେହ ନାହିଁ, କାହିଁକିନା ସମସ୍ତଙ୍କ ମୋବାଇଲ ଚୋରି ହେଇଛି, ଜଣେ ତ ସମସ୍ତଙ୍କ ମୋବାଇଲ ନେଇପାରିବନି। ତ ଆମେ ଭାବୁଛୁ ଆଖପାଖର କିଛି ପିଲା, ଯୁବ ପିଲା ଅଛନ୍ତି, ଯେଉଁଥିରେ କି ଆଜିକାଲି ତ ଜାଣିଛନ୍ତି କେମିତି ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି, କ'ଣ କହୁଛନ୍ତି ସବୁ, ଖାସ କରି ପାତ୍ରପଡ଼ାରେ ଜାଣିଥିବେ। ତ ଆମେ ଭାବୁଛୁ କିଛି ରୁମ୍ ପାଖ ପିଲା ଆମର, କିମ୍ବା ଯେଉଁ ଅଳିଆ ପିଲା ଉଠେଇବାକୁ ଆଉଛନ୍ତି, ତାଙ୍କମାନଙ୍କ ଉପରେ ଆମର ଟିକେ ସନ୍ଦେହ ଅଛି ଯେ ମୋବାଇଲ ଆମ ତାଙ୍କ ଭିତରୁ କିଏ ନେଇଛି। ଆମର ମୁଁ ତ ଏବେ ଆସିଲି, 4-5 ମାସ ହେଲା ଭୁବନେଶ୍ୱର ଆସିଲି, ଜଷ୍ଟ ଆବି ନୋଟିସ୍ କରିଛି ଏପଟ ସାଇଡ଼୍ରେ ବହୁତ ଲୁଟେରା ବୁଲୁଛନ୍ତି, ଯଦି ଖବର ମୋ ପାଖରେ ଅଛି ବି ଆମ ପିଲା କହୁଥିଲେ, ମୁଁ ଭାବୁ ତାଙ୍କ ମାନଙ୍କୁ ଡାଉଟ୍ କରୁଛି, ସେମାନେ ସବୁ ପଶିକି ଆର୍ଲି ମର୍ଣ୍ଣିଂରେ ଆସିକି ନେଇଯାଆନ୍ତି ବୋଲି। ପୂଜାରେ ତ ପ୍ରାୟ ଲୋକ ଏମିତି ପାଉଡ଼ର ଫାଉଡ଼ର ଯେଉଁ ଖାଉଛନ୍ତି, ଆମେ ଲାଗୁଛି ଯେଉଁଭଳିଆ ସେଇ ଲୋକମାନେ ହିଁ ଚୋରି କରିଥିବେ କରୁଛନ୍ତି, ତ ପ୍ରାୟ ବଢ଼ି ଚାଲିଛି ସେମିତି ବହୁତ ମୋବାଇଲ ଚୋରି ହେଉଛି, ଆଉ କାର କଥା ହେଇକି ଯାଉଛି ବାଇକ୍ରେ, ମୋବାଇଲ ତାର ଭିଣ୍ଡି ନେଇକି ଯାଉଛନ୍ତି, ସୁନା ହାର ଚେନ୍ ଫ୍ୟାନ୍ ବି ବୁଡ଼ିକି ନେଇକି ଯାଉଛନ୍ତି ସେଠି ବାଇକ୍ରୁ। ଆମର ତ ପ୍ରାୟ ସାମ୍ନାରୁ ସେମିତି ଚୋରି ହେଉଛି, ଭିଡ଼ୁ ସାମ୍ନାରୁ ବାଇକ୍ ବି ଚୋରି ହେଉଛି ଏମିତି। ପୂଜାରେ ଅପରାଧ ରୋକିବା ପାଇଁ ବିଭିନ୍ନ ଅଞ୍ଚଳରେ CCTV ଲଗାଇଥିଲା ପୋଲିସ। ବାଛି ବାଛି ପେସାଦାର ଅପରାଧୀଙ୍କୁ ପୂଜା ପୂର୍ବରୁ ଗିରଫ କରାଯାଇଥିଲା। ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଥିଲା। ଖାଲି ସେତିକି ନୁହେଁ, ଭୁବନେଶ୍ୱର DCP ଭିଡ଼ିଓ ଜାରି କରି ଲୋକଙ୍କୁ ସତର୍କ କରାଇବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଥିଲେ। ହେଲେ ଏତେ ସବୁ ପରେ ବି ପୋଲିସର ବ୍ଲୁପ୍ରିଣ୍ଟ ଫେଲ୍ ମାରିଲା ଓ ଅପରାଧ ବି ବଢ଼ିଲା। ତେବେ ଶୁଣନ୍ତୁ ପୂଜା ପୂର୍ବରୁ କ'ଣ କହିଥିଲେ DCP। ଏହି ପାର୍ବଣକୁ ନଜର ରଖିକି ଭୁବନେଶ୍ୱର ପୋଲିସ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଯେବେ ବି ଆପଣ ଘର ଛାଡ଼ିକି ବାହାରକୁ ଯାଉଛନ୍ତି ୟା ମାର୍କେଟରେ ବୁଲିବାକୁ ଯାଉଛନ୍ତି, ମଣ୍ଡପକୁ ଯାଉଛନ୍ତି, ଆପଣଙ୍କର ଘରକୁ କାହାର ଦାୟିତ୍ୱ ଛାଡ଼ିକି ଯାଆନ୍ତୁ। ଯଦି ଆପଣ ଅଧିକ ଦିନ ପାଇଁ ଘରୁ ବାହାରକୁ ଯାଉଛନ୍ତି ତ ଆପଣଙ୍କର ନିକଟସ୍ଥମ ଥାନାକୁ ଜଣାନ୍ତୁ। ଯଦି ଆପଣ ଘର ପାଖରେ ହିଁ କେଉଁଠି କୌଣସି କାମ ପାଇଁ ଯାଉଛନ୍ତି ତ ଆପଣ ପ୍ରିଫରେବଲି 2-ଚକିଆ ବାହନକୁ ୟୁଜ୍ କରନ୍ତୁ। ଏ ସମୟରେ ଦେଖାଯାଉଛି କିଏ ଭିଡ଼ର ଲାଭ ନେଇକି କେତେଟା ବାଇକ୍ ଚୋରି କରନ୍ତି। ମୋଟରସାଇକେଲ ପାର୍କିଂ କଲାବେଳେ ଡବଲ ଲକ୍ ବ୍ୟବହାର କରନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ବାଇକ୍ ଡିକି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଯେଉଁ ସମୟରେ ଆପଣ ପୂଜା ମଣ୍ଡପକୁ ଯାଉଛନ୍ତି ୟା ଭିଡ଼ ଏରିଆକୁ ଯାଉଛନ୍ତି ଆପଣଙ୍କର ମୂଲ୍ୟବାନ ଜିନିଷକୁ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।